ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ଉପସ୍ଥିତ ଅଛି ପବିତ୍ର ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡରେ। ଆଜି ଦିନଟି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଆଜି ମହାପ୍ରଭୁଙ୍କର ଦିବ୍ୟ ସୁନାବେଶର ଦର୍ଶନ ହେଉଛି। ବାହୁଡ଼ା ଯାତ୍ରା ପରେ ତିନି ଠାକୁର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ରଥ ଉପରେ ବିରାଜମାନ ହୋଇ ସୁନାର ମୁକୁଟ, ସୁନାର ହାତ, ଚକ୍ର, ଗଦା ଓ ଅନେକ ସ୍ୱର୍ଣ୍ଣ ଅଳଙ୍କାରରେ ସଜିଥାନ୍ତି। ଏହି ଦିବ୍ୟ ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଦେଶ ବିଦେଶରୁ ପୁରୀକୁ ଆସନ୍ତି। ଦେଖନ୍ତୁ, ସମଗ୍ର ବଡ଼ଦାଣ୍ଡ ଆଜି ଭକ୍ତଙ୍କ ଭିଡ଼ରେ ପୂର୍ଣ୍ଣ। ଚାରିଆଡ଼େ କେବଳ ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳୁଛି। ଘଣ୍ଟ, କାହାଳୀ, ମୃଦଙ୍ଗର ଶବ୍ଦରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଛି। ଏହି ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ଏହାକୁ କେବଳ ଅନୁଭବ କରିହେବ। ବିଶ୍ୱାସ ରହିଛି ଯେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବନର ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ତେଣୁ ପ୍ରତିବର୍ଷ ଏହି ଦିବ୍ୟ ଦର୍ଶନ ପାଇଁ ଭକ୍ତମାନେ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରନ୍ତି। ମୋ ପାଇଁ ମଧ୍ୟ ଆଜିର ଏହି ଅନୁଭୂତି ଅବିସ୍ମରଣୀୟ। ମହାପ୍ରଭୁଙ୍କୁ ଦିବ୍ୟ ରୂପ ଦେଖି ମନର ଭକ୍ତିରେ ଭରିଯାଇଛି। ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କର ଅସୀମ କୃପା ଆପଣମାନଙ୍କ ପରିବାରର ଉପରେ ମଧ୍ୟ ସର୍ବଦା ବର୍ଷିତ ହେଉ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଫଲୋ କିମ୍ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ, ସୁନାବେଶର କେବଳ ଗୋଟିଏ ପରମ୍ପରା ନୁହେଁ, ଏହା ହେଉଛି ଆମର ଆସ୍ଥା, ଭକ୍ତି ଓ ଓଡ଼ିଆ ସଂସ୍କୃତିର ଗର୍ବ। ମହାପ୍ରଭୁଙ୍କୁ ଏହି ଦିବ୍ୟ ରୂପକୁ ଥରେ ଦର୍ଶନ କଲେ ମନକୁ ଏକ ଅଲଗା ଶାନ୍ତି ମିଳେ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଆଜି ମୁଁ ମହାପ୍ରଭୁଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଘରେ ସୁଖ, ଶାନ୍ତି, ସୁସ୍ୱାସ୍ଥ୍ୟ ଓ ସମୃଦ୍ଧି ସର୍ବଦା ବଜାୟ ରହୁ। ଜୀବନର ଯେତେ ବାଧା ଆସୁନାହିଁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଠିକ୍ ପଥ ଦେଖାନ୍ତୁ। ଆପଣମାନେ କମେଣ୍ଟ ନିଶ୍ଚୟ ଲେଖନ୍ତୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶର ଭିଡ଼ିଓଟିକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପବିତ୍ର ଦର୍ଶନର ଆନନ୍ଦ ପାଇପାରିବେ। ଏଭଳି ଜଗନ୍ନାଥ ସଂସ୍କୃତି, ରଥଯାତ୍ରା, ପୁରୀର ଅନନ୍ୟ ପରମ୍ପରା ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ପାଇଁ ଆମ ଚ୍ୟାନେଲ ନିଶ୍ଚୟ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଧନ୍ୟବାଦ।